ଖଣ୍ଡାହାତୀ ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ଆପଣଙ୍କ ଅପସନ୍ ଏ କଳାହାଣ୍ଡି, ବି ବଲାଙ୍ଗୀର, ସି ସୁନ୍ଦରଗଡ଼, ଡି କୋରାପୁଟ। ହାଣ୍ଡିଭଙ୍ଗା ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ଆପଣଙ୍କ ଅପସନ୍ ହେଉଛି ଏ ମୟୂରଭଞ୍ଜ, ବି କୋରାପୁଟ, ସି ସୁନ୍ଦରଗଡ଼, ଡି କେନ୍ଦୁଝର। ବ୍ୟାସକେଳା ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ଆପଣଙ୍କର ଅପସନ୍ ହେଉଛି ଏ ମୟୂରଭଞ୍ଜ, ବି କଳାହାଣ୍ଡି, ସି ସୁନ୍ଦରଗଡ଼, ଡି କେନ୍ଦୁଝର। ଋଷିଗୁଡ଼ି ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ଆପଣଙ୍କ ଅପସନ୍ ହେଉଛି ଏ ମୟୂରଭଞ୍ଜ, ବି କେନ୍ଦୁଝର, ସି କଳାହାଣ୍ଡି, ଡି ସୁନ୍ଦରଗଡ଼। ଡକ୍ରି ଚଞ୍ଚଳା ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ଏ ମୟୂରଭଞ୍ଜ, ବି କେନ୍ଦୁଝର, ସି କଳାହାଣ୍ଡି, ଡି ସୁନ୍ଦରଗଡ଼।